ମୋ ମନ ଭାରି ଦୁଃଖ। ମା ଏମିତି କାହିଁକି କହିଲେ, ଭିଡ଼ିଓଟି ଶେଷ ଯାଏ ଦେଖ, ନିହାତି ଜାଣିପାରିବ। ଡେଲି ସକାଳେ ମୁଁ ସୋଫା ଝାଡ଼େ। ସୋଫା କଭର ଟିକେ ସିଲେଇ ଫିଟି ଯାଇଛି, ସେତକ କରିବି ବୋଲି ମୋ ଦ୍ୱାରା ହେଉନି। ଆଜି କହିଲେ ଆଗେ ସିଲେଇ କରିକି ଆଣିକି ସୋଫା ଉପରେ କଭର ପକେଇବି, ତାପରେ ଯାଇ ଯେଉଁ କଥା। ପ୍ରଥମେ ଯାଇକି ସିଲେଇ କରିକି ଆଣିକି ସୋଫା କଭର ପକେଇଲା ପରେ ମୁଁ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରକୁ ଗଲା ପରେ ଦେଖିଲି ସର ଡବାରେ ବହୁତ ସାରା ସର ହେଇଗଲାଣି। ମୁଁ ଭାବିଲି ଆଗେ ସରଟା ମାରିଦେବି, ତାପରେ ରୋଷେଇବାସ କରିବି। ଆଜି ଆମ ରୋଷେଇ ଘରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଆମ କୌଣସି ମସଲାରେ ଚାମଚ ନାହିଁ କି କେଉଁ ଡବାରେ କେଉଁ ମସଲା ରହିଛି ଚିହ୍ନିବାରେ ବି ଅସୁବିଧା ନାହିଁ। ଇଏ ତ ମସଲା କଥା ଗଲା, ଆସନ୍ତୁ ଡାଲି ଦେଖିବା। ଆମର ଡିମାର୍ଟରୁ ଏମିତି ଗୋଟେ ଡାଲି ଅଛି, ସେଥିରେ ପୁରା ତେଲ ବୋଳା ହେଇଛି। ଆମର ତ ସବୁଦିନ ଶୁଖିଲା ଡାଲି ଆସେ, ଏଇଥର ତେଲ ଡାଲି ଆଇଛି। ଆଉ ତେଲ କ'ଣ ପାଇଁ ଡାଲିରେ ବୋଳା ହେଇଛି, କିଏ ଜାଣିଛନ୍ତି ଯଦି ଟିକେ କମେଣ୍ଟରେ ଜଣେଇବ। ତାପରେ ମୁଁ ପରିବାପତ୍ର କାଟିକି ଚାଲିଲି ରୋଷେଇ କରିବା ପାଇଁ। ରୋଷେଇବାସ ସରିଲା ପରେ ଆମର ଯେଉଁ ଘିଅ ମରା ହେବା ପାଇଁ ମା ନାକି ଚୁଲାରେ ବସେଇ ଘିଅ ମାରୁଥିଲେ, ହଠାତ୍ ସେ ଫୁଟିକି ମାନେ ଲାଲ ପଡ଼ି ଆସିଲାଣି, ହେଇ ଆସିଲାଣି, ହଠାତ୍ ଫୁଟି ଫୁଟିକି ଚୁଲିରେ ପଶିଗଲା। ଚାମଚ ଅଛି, କପଡ଼ା ଅଛି, ଆଉ ସେ କିଛି କରିପାରିଲେନି। ହଠାତ୍ ଅଧା ଅଧି ମାନେ ଘିଅ ଚୁଲିରେ ପଶିଗଲା। ତାପରେ ସିଏ ତ ଯାହା ହେଲା ହେଲା, ତାକୁ ଘରକୁ ନେଇକି ଆସୁଥିଲେ, ଅଧା ବାଟରେ କିଛି ଚୁଲା ନାହିଁ ନା କିଛି ନାହିଁ, ଫେର ଫୁଟୁଛି। ଏବେ ବି ଦେଖ, ସେ ଘିଅ କେମିତି ଫୁଟି ଫୁଟି ଉଠୁଛି, ଫେଣ ଉଠଉଛି। ମାନେ ଅଧା ବାଟରେ ଏମିତି ହାତରେ ପଡ଼ିଥାନ୍ତା, ତାକୁ ଥୋଇଦେବାରୁ ତଳେ ସେ ସବୁ ତଳେ ଢାଳି ହେଇଗଲା। କ'ଣ ପାଇଁ ଏମିତି ଘିଅ ମାରିଲେ ଏମିତି ହୁଏ କି ନାହିଁ, କିଏ ଜାଣିଛନ୍ତି ଯଦି ନିହାତି ଭାବରେ ଆମକୁ ଜଣେଇବ। ହେଇଗଲା ଲୋ। ଆଜି କେତେ ଘିଅ, 250 ଘିଅ ଭଳିଆ ଚାଲି ଯାଇଛି ମୋର। ମୋ ମନ ଭାରି ଦୁଃଖ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।